जय जगन्नाथ स्वामी नयन पथगामी भव तुमे। आज शुभ सकाळर शुभ अवसर रे मोर समस्त सांग मानंको शुभ अभिनंदन। मु आपण मानंकर ओडिया पुअ सुरेश आज आउ एक नुआ ब्लॉक रे आपण मानंको बहुत बहुत स्वागत। आउ मु तो सकाळ सकाळ उठि सारिछि, देखंतु ଭାବିଲେ ଟିକେ ନଦୀ ଆଡ଼େ ବୁଲି ଆସିବା। ତ ଫ୍ରେଣ୍ଡସ୍, ଇଏ ଆମ ଘର ପଛପଟ ଦେଇ ଯେଉଁ ଯାଇଥିବା ରାସ୍ତା ଦେଖନ୍ତୁ, ଜଙ୍ଗଲ ମଧ୍ୟ ଦେଇ ଇଏ ବହୁତ ସାରା ଆମର ଜଙ୍ଗଲ ରହିଛି। ଆଉ ଭାବିଲେ ଟିକେ ନଦୀ ଆଡ଼ୁ ବୁଲି ଆସିବା, ମୋ ସାଙ୍ଗମାନଙ୍କ ସହିତ କଥା ହେଇଯିବା ଟିକେ ନଦୀ ଆଡ଼େ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ନଦୀ, ବୈତରଣୀ ନଦୀ, ଯେଉଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖାଇଥିଲି, ଇଏ ସେଇ ବୈତରଣୀ ନଦୀର ଏକ ବ୍ରିଜ୍ ନୂଆ କାମ ଚାଲିଛି, କାମ ସରିନି। ଇଏ ବହୁତ ଲମ୍ବା ବ୍ରିଜ୍ଟେ ହେଇଛି, ଆଉ ବହୁତ ଉପରେ ଦେଖନ୍ତୁ ବର୍ଷା ଦିନରେ ଆମର ଯେଉଁ କୂଳ ଦେଖାଯାଉଛି, କାନ୍ଥ ସାଇଡ଼୍ ସେ ପର୍ଯ୍ୟନ୍ତ ପାଣି ପୁରା ଫୁଲ୍ ହେଇଯାଏ ବର୍ଷା ଦିନରେ। ଆଉ ଏପଟେ ଦେଖନ୍ତୁ, ଏପଟୁ ଏପର୍ଯ୍ୟନ୍ତ ପହଞ୍ଚିଯାଏ ପାଣି। ଆଉ ଏ ଆମ ଗାଧୁଆ ତୁଠ, ଆଉ ଏ ଦେଖନ୍ତୁ ଫ୍ରେଣ୍ଡସ୍ କେମିତି ଲାଗୁଛି। ଏ ଜଙ୍ଗଲ ଘେରା ତା ମଧ୍ୟ ଦେଇ ଯାଇଥିବା ବୈତରଣୀ ନଦୀର ଏକ ସୁନ୍ଦର ନମୁନା ଆପଣମାନେ ଦେଖନ୍ତୁ, ଆଉ ଏହାର ସୌନ୍ଦର୍ଯ୍ୟ କିପରି ଲାଗୁଛି। ସାଙ୍ଗମାନେ, ଇଏ ସେହି ନଦୀ ଯେଉଁ ନଦୀ ଆମ ଗୁନାସିକା ପର୍ବତରୁ ଏକ ବଳଦ ନାକପୋଡ଼ାରୁ ବାହାରି ଆସି ଘରି ଘରି ଆସି ଆଜି ଏତେ ବଡ଼ ନଦୀରେ ପରିଣତ ହୋଇଛି ଦେଖନ୍ତୁ। ଆଉ ଏ ସେହି ବୈତରଣୀ, ପବିତ୍ର ମା ବୈତରଣୀ ନଦୀ, ସାଙ୍ଗମାନେ ମୁଁ ବହୁତ ଦୁଃଖିତ ଆପଣଙ୍କ ପାଇଁ, କାରଣ 12 ଘଣ୍ଟା ଡ୍ୟୁଟି ଭିତରେ ମୁଁ ଆପଣଙ୍କ ସହିତ କିଛି ନୂଆ ନୂଆ ଜିନିଷ ଭିତରେ ସେୟାର କରିପାରୁନି। ଚେଷ୍ଟା କରିବି ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଆଣି ଆପଣଙ୍କ ସହିତ ଯୋଡ଼ିବା ପାଇଁ ନିହାତି ଭାବରେ ଚେଷ୍ଟା ଜାରି ରଖିବି। ଆଉ କିଛି ଦିନ ଡ୍ୟୁଟି ଚାଲିଥାଉ, ଏ ଡ୍ୟୁଟି ଭିତରେ କୁଆଡ଼େ ଯାଇ ହେଉନି। ଗୋଟେ ସପ୍ତାହ ରାତି ଡ୍ୟୁଟି ହେଲେ ଗୋଟେ ସପ୍ତାହ ଦିନବେଳେ 12 ଘଣ୍ଟାର ଡ୍ୟୁଟି ସେଥିପାଇଁ। ତ ସାଙ୍ଗମାନେ, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିକି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟ ବକ୍ସରେ ଜଣାଇବେ ସାଙ୍ଗମାନେ କେମିତି କ'ଣ ମୋତେ ଆଗକୁ କରିବାର ଅଛି। ଆଉ ମୁଁ ତ ଜଷ୍ଟ ଏମିତି ଭିଡ଼ିଓ କରୁଛି, ଛାଡ଼ି ଦେଉଛି।
ଅଧିକ କିଛି ମୋତେ ଜଣାନାହିଁ, ସେଥିପାଇଁ ପ୍ଲିଜ୍। ତ ଚାଲନ୍ତୁ ଗାଧୋଇ ଦେବା, ଗାଧୋଇ ସାରିକି ପୁଣି ଡ୍ୟୁଟି ଯିବା। ସାଙ୍ଗମାନେ ଦେଖନ୍ତୁ, ଗାଧୁଆ ସରିଲା, ସକାଳ ଗାଧୁଆ, ବହୁତ ଖୁସି, ବହୁତ ମଜା। ଆଉ ଚାଲନ୍ତୁ ଘରକୁ ଯାଉଛି, ଦେଖନ୍ତୁ ଘରକୁ ପହଞ୍ଚି ଆସିଲି। ଏ ଦେଖନ୍ତୁ ସକାଳୁ ସକାଳୁ ବାପା କାମରେ ଲାଗିଛନ୍ତି, ବାଡ଼ ପୂଜୁଛନ୍ତି। ଏ ଝିଅ ନିନି ମୋତେ ଦେଖିକି ପଳେଇ ଆସିଲେ, ନିନି ପାଇଁ ଭାତ ରେଡ଼ି କରିଦେଇଛନ୍ତି। ଏପଟେ ଶାଗ, ଇଏ ଦେଖନ୍ତୁ, ଇଏ କି ଶାଗ, ଏଇଟା କି ଶାଗଟା, ଇଏ ପାଣଙ୍ଗ ଶାଗ, ଆଉ ଇଏ ବିରକଣି ଶାଗ, ଶାଗ ବିଲ ମାନଙ୍କର ହେଇଥାଏ। ଆପଣମାନେ ଶାଗକୁ କ'ଣ କହନ୍ତି ମୁଁ ଜାଣିନି, ହେଲେ ଆମ ପଟେ ବିରକଣି ଶାଗ ବୋଲି କହୁ। ଦେଖନ୍ତୁ ମୋ ଟିଫିନ ରେଡ଼ି, କ'ଣ କ'ଣ ଅଛି ଭିତରେ, ଭାତ ଆଉ କ'ଣ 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 ଦେଇଛ, ଶାଗ। ତ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଗଲାଣି ଡ୍ୟୁଟି ଯିବା ପାଇଁ, ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।